ଯାଇଥିଲି ମୁଁ ଖାଇବାକୁ ଯାଇଥିଲି ଆଉ କ'ଣ କହୁଛି କଲିଆ ଆପଣ ତ କୁଆଡ଼େ ଯାଇଥିଲି ବୋଲେ ତୁ ତ ଖାଇବେ ହଁ ଯୋଉଠି ଶୁଣିବୁ ହଁ ନା ହଁ କଲିଆ ତ ଭିତରେ କ'ଣ କହିବୁ କରିବାକୁ ହଁ ସତ କଥା ଆଉ ମୁଁ ତ ନାହିଁ ମାନେ ଏଇଠି ଯାଇଥିଲା ନା ରୋଷେଇ ଖାଇବୁ କଲିଆ ଖାତା ଟିକେ ଡିସ୍କସନ୍ ହେଉଛି ସେଇଟା ବୋଲି ନା थोड़ी जाऊँ ନିଶ୍ୱାସ ନେଇଯାଉଛି ନୁହଁ ରାଇ ନିଶ୍ୱାସ ନେଇଯାଉଛି ଝିଅ ପିଲା ମତେ କହୁଛି ବୋଲି ପୁରା ଦୁଃଖ ମନରେ ହେଲା